ଗଜପତିରେ ବଢି ଚାଲିଛି ବେଆଇନୀ ଗଞ୍ଜେଇ ଚାଷ। ପୁଣି କୋଟି କୋଟି ଟଙ୍କାର ଗଞ୍ଜେଇ ନଷ୍ଟ କରିଛି ପୁଲିସ। ଅଡବା ପୁଲିସ, ଅବକାରୀ ବିଭାଗ, ବନ ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଉଦ୍ୟମରେ ରେଣୁ ଗ୍ରାମାଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପ୍ରାୟ 102 ଏକର ଜମିରେ ଚାଷ କରାଯାଇଥିବା 2,02,620 ଗଞ୍ଜେଇ ଗଛକୁ କାଟିବା ସହ ଜାଳିପୋଡ଼ି ନଷ୍ଟ କରାଯାଇଛି। ଏନେଇ ଥାନାରେ ମାମଲା ରୁଜୁ କରାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ବଜାରର ମୂଲ୍ୟ 2,26,20,000 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅଡବା ଥାନା ଅଧିକାରୀ ଆନନ୍ଦ ଚରଣ ପାତ୍ର।